ଲଢ଼େଇରେ ସାମିଲ ହେଲେ ଅଞ୍ଜନା ମିଶ୍ର। ରାଜ୍ୟପାଳଙ୍କ ନିକଟରେ ଏହି ଘଟଣାର ସିବିଆଇ ତଦନ୍ତ ଦାବି ରଖିଛି ମହିଳା ଅଧିକାର ଅଭିଯାନ, ଆଉ ଏଥିରେ ସାମିଲ ଥିଲେ ଅଞ୍ଜନା ମିଶ୍ର। ମମିତାଙ୍କ ପରିବାର ଉପରେ ପୋଲିସ ଚାପ ପକାଉଥିବା ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କୁ ଅବଗତ କରାଯାଇଥିଲା। 1999ରେ ଅଞ୍ଜନା ମିଶ୍ର ମାମଲା ସେତେବେଳର କଂଗ୍ରେସ ସରକାରକୁ ଅଡୁଆରେ ପକାଇଥିଲା। ଅଞ୍ଜନାଙ୍କ ବେଳେ ବିଜେଡିର ନାରା ଥିଲା, ଅଞ୍ଜନା ଗଣ ଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନୋ କି ଆଉ କିଏ? ଅଞ୍ଜନା ଗଣ ଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନୋ କି ଆଉ କିଏ? ଆଉ ଏବେ ମମିତା ବେଳକୁ ମୁହଁରେ ତୁଟି। ଫେୟାର ଆଉ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ପାଇଁ ଡିମାଣ୍ଡ କରିବାକୁ ଆମେ ଯାଇଥିଲୁ, ରିକ୍ୱେଷ୍ଟ କରିବାକୁ ଯାଇଥିଲୁ ଗଭର୍ଣ୍ଣରକୁ। ହଁ, ସିବିଆଇ ହେଲେ ଫେୟାର ଇମ୍ପାର୍ସିଆଲ ଇନକ୍ୱାରି ହେବ। ସେବେଳେ ମମିତାଙ୍କୁ ନ୍ୟାୟ ପ୍ରଦାନର ଏ ଲଢ଼େଇରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ବିଜେପି। ବିଜେପିର କହିବା ହେଲା, ତଦନ୍ତରେ ମମିତାଙ୍କ ପରିବାର ସନ୍ତୁଷ୍ଟ ଥିବା ନେଇ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ଏହା ପଛର ଖଳନାୟକକୁ ଧରାଯାଉ। ମମିତା ହତ୍ୟା ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛି କଂଗ୍ରେସ। ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଚେହେରା, ଚରିତ୍ର ଓ ଚାଲ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ଅନ୍ୟପଟେ ଜବାବରେ ବିଜେଡି କହିଛି ଆଇନ ତା ବାଟରେ ଯିବ। କ'ଣ ପାଇଁ ଆଜି ରାଜ୍ୟ ସରକାର ନିଜର ଭାବମୂର୍ତ୍ତିକୁ ମଳିନ କରୁଛନ୍ତି ତାହା ରାଜ୍ୟବାସୀ ଆଜି ଟୁପୁରୁ ଟାପୁର କରିବା ଆରମ୍ଭ କରିଛନ୍ତି। ଏଠି ଅପରାଧୀ କହୁଛି ମୁଁ ଅପରାଧ କରିନାହିଁ, ଅଭିଯୁକ୍ତ କହୁଛି ମୋତେ ଏଠି ଛନ୍ଦିବାକୁ ପ୍ରୟାସ କରାଯାଉଛି। ମମିତାକୁ ନ୍ୟାୟ ମିଳୁ, ଏକଥା ଆମେ ପ୍ରଥମ ଦିନରୁ କହିଥିଲୁ। ମଝିରେ କିଛି ଲୋକ ଜବରଦସ୍ତି କରିକିରି ଗୋଟିଏ ଭିଡ଼ିଓ ବଜାରକୁ ଆଣିଲେ, ଯେଉଁଥିରେ କହିଲେ ଯେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଯଦି ସେମାନେ ସନ୍ତୁଷ୍ଟ ଥିଲେ ପୁଣି ହାଇକୋର୍ଟ କାହିଁକି ଆସିଲେ? କେଉଁଠି ନା କେଉଁଠି ଆମେ ଯେଉଁ କଥା ପ୍ରଥମରୁ କହିଥିଲୁ, ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଆଦେହରେ ସମ୍ପୃକ୍ତି ଅଛି, ତେଣୁ ଏ ଘଟଣାକୁ ଘୋଡ଼େଇବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ବିରୋଧୀ ଭ୍ୟାଲୁଲେସ୍ ରାଜନୀତି, ଏଗୁଡ଼ା ସବୁ ସିଏ ଦସ୍ତଖତ କରିକି ରାଷ୍ଟ୍ରପତି ପାଖକୁ ପଠାନ୍ତୁ, ଯାହା ଟିକେ ପଠାନ୍ତୁ, ନିୟମ ନିୟମରେ ଚାଲିବ। ହଁ, ସରକାର ପୁରା କ୍ଲିନ୍। ଏରି ଭିତରେ ମମିତା ମେହର ହତ୍ୟା ମାମଲାରେ ଆସିଛି ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ହତ୍ୟା ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଇନ କଠୋର ଦଣ୍ଡ ଦେବ, ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ତେବେ ଦିବ୍ୟଶଙ୍କରଙ୍କ ଏହି ସଫେଇକୁ ନେଇ ପ୍ରଶ୍ନ ଉଠିଛି। ଯିଏ ବି ଦୋଷୀ ସେ ଦଣ୍ଡିତ ହେବା, କିନ୍ତୁ ମୁଇଁ ଗୋଟେ ରାଜନୀତିରେ ଅଛେ, ମୁଇଁ ସ୍ଥାନୀୟ ବିଧାୟକ ବୋଲିକରି ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛେ, ଏଇଟା କେବେ ବି ସଫଳ ନେଇ ହେଇପାରେ। କାଁ ଯେ ଆଜି ଯିଏ ଦୋଷୀ ସେ ତ ନିଶ୍ଚିତ ରୂପେ ଦଣ୍ଡିତ ପାଇବା, କିନ୍ତୁ ନିର୍ଦ୍ଦୋଷକେ ଦଣ୍ଡ ଦେଉ ବୋଲିକରି ଯେନ୍ ବାରମ୍ବାର ଆକ୍ଷେପ କରୁଛନ୍, ବିନା ତଥ୍ୟରେ ବିନା ଆଧାରରେ ଯାହା ଯାହା ସେମାନେ ଉଲ୍ଲେଖ ସେତିକିବେଳେ କରିଥିଲେ ସବୁ ଭୁଲ ପ୍ରମାଣିତ ହେଉଛି, ଆପଣମାନେ ନିଜେ ଦେଖିଲେ। ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ପରିବାର ଲୋକେ। ଅନୁମାନ କରାଯାଉଛି ଏହା ପଛରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ରହିଛି। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ ଶେଷ କରିବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି ମମିତାଙ୍କ ପରିବାର। ମାମଲାରେ ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ସିନ୍ଧେକେଲା ଆଇଆଇସିଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।